ନମସ୍କାର, ମୁଁ ଅଜୟ କୁମାର। ଆପଣ ଦେଖିପାରୁଛନ୍ତି ହକ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ବହୁତ ଦୁଃଖର ବିଷୟ, ଆଜି ଗୋଟେ ଭିଡ଼ିଓ ଦେଖିଲି। ସେ ଭିଡ଼ିଓ ଆପଣ ହୁଏତ ଆପଣଙ୍କୁ ଭଲ ଲାଗିପାରେ, କିନ୍ତୁ ମୋତେ ଖରାପ ଲାଗୁଛି। କାହିଁକି? ଏଇଥିପାଇଁ, ପଣ୍ଡିତ ରଘୁନାଥ ମୁର୍ମୁ ତାଙ୍କ ନିଜ ଜନ୍ମ ଗାଁ, ଜନ୍ମ ମାଟି, ତା ସହିତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଗାଁରେ ଏହିପରି ଅତ୍ୟାଚାର ଚାଲିଛି। ମହିଳାମାନଙ୍କୁ ମାରପିଟ କରାଯାଉଛି, ନିଜ ଜମି ପଟା, ନିଜ ଘର ଦ୍ୱାର ଭାଙ୍ଗି ଦିଆଯାଉଛି, ଓକିଲ ପାଖରୁ ମହିଳା ମାଡ଼ ଖାଉଛନ୍ତି। ତାହେଲେ ଏଇଟା ଆପଣମାନେ କହିବେ କେତେ ଦୂର ଯୁକ୍ତିଯୁକ୍ତ? ଯେକୌଣସି ଅସୁବିଧା ହେଲେ ଆମେ ଯାଇଥାଉ କୋର୍ଟ କଚେରୀକୁ ଓକିଲମାନଙ୍କୁ ଧରିବା ପାଇଁ। ଓକିଲମାନଙ୍କୁ ପରାମର୍ଶ କରି ଆମର ସବୁକିଛି ସୁବିଧା ଅସୁବିଧା ଜଣାଇ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥାଉ। କିନ୍ତୁ ଏହି ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ କେମିତିଆ ଲାଗୁଛି। ସେ ମହାମହିମ ରାଷ୍ଟ୍ରପତି ତାଙ୍କ ନିଜ ଗାଁରୁ, ଦ୍ରୌପଦୀ ମୁର୍ମୁ ତାଙ୍କ ନିଜ ଗାଁରୁ ଏମିତି ଭିଡ଼ିଓ ଆସୁଛି, ତାହେଲେ ଆପଣ ଜାଣିଥିବେ ଓକିଲମାନେ କାହିଁକି ଏମିତିଆ କରୁଛନ୍ତି, କାହିଁକି କ'ଣ ପାଇଁ କରୁଛନ୍ତି, ତା ଆପଣମାନେ ହିଁ କହିପାରିବେ। ଆମେ କିଛି କହିପାରିବୁନି ଆଜ୍ଞା, କାହିଁକି ଭିଡ଼ିଓ ମାଧ୍ୟମରେ ଆମେ ଯାହା ପାଇଛୁ ତାହା ଆପଣମାନଙ୍କ ସାମ୍ନାରେ ଦେଖାଇବାକୁ ଚାହୁଁଛୁ। ଆପଣ ଏ ଭିଡ଼ିଓଟି ଭଲ କରି ଦେଖନ୍ତୁ। ଏମାନେ ସତରେ ଓକିଲ? ଏମାନେ କ'ଣ ଦୋଷୀ କରିଥିଲେ? ଏମାନେ ହେଉଛନ୍ତି ଆଦିବାସୀ, ମୂଳବାସୀ। ମୂଳବାସୀମାନଙ୍କୁ ଆପଣ ବାହାରୁ ଆସିକି କାହିଁକି ଏମିତିଆ ରାଜନୀତି କରୁଛନ୍ତି? ଆପଣ ଚାକିରି କରୁଛନ୍ତି, ଓକିଲାତି କରୁଛନ୍ତି। ଓକିଲ ହେଇକରି ଏମାନଙ୍କୁ ଟିକେ ସମ୍ମାନ ଦେବା କଥା, ଆପଣଙ୍କୁ ଟିକେ ଲାଜ ଲାଗିବା କଥା। ଆପଣ କାହିଁକି ଏମିତି ଅତ୍ୟାଚାର କରୁଛନ୍ତି ଆଜ୍ଞା? ମା ମାନଙ୍କ ଉପରେ କାହିଁକି ଏମିତି ଅତ୍ୟାଚାର କରୁଛନ୍ତି? ମାଡ଼ ମାରୁଛନ୍ତି କାହିଁକି ଆଜ୍ଞା? ଦେଖନ୍ତୁ, ଏଇ ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ ବିଚାର ଆପଣମାନଙ୍କର। ରହିଲି, ନମସ୍କାର। କଥାବାର୍ତ୍ତା ଅଛି ନା? ମାରାମାରି ମାରାମାରି କ'ଣ ପାଇଁ? ଓକିଲ ଦୌଡ଼ା କରୁଛନ୍ତି, ମାରାମାରି ଗୋଟେ କ'ଣ? ମାରାମାରି ଗୋଟେ କ'ଣ? ତାଙ୍କ ପୁଅ ପୁଅ ଏଠି ରହନ୍ତି ନାହିଁ। ତାଙ୍କ ଫଳ ସାଇନ୍ ହେଇକରି କୋର୍ଟରେ ଜମା ହେଇଛି। ଘର ଭାଙ୍ଗି ହେଇଛି, ତିନି ମହଲା ବିଲ୍ଡିଂ ଭାଙ୍ଗା କରେଇଛି। ଥାନା ଚଲ, ଥାନା ଚଲ, ଥାନା ଚଲ, ଥାନା ଚଲ, ଥାନା ଚଲ, ଥାନା ଚଲ।